ସବୁଠୁ ବଡ଼ କାମ ହେଲା ଜୀବନରେ ଖୁସିରେ ରହିବା। ହିମାନ ଚାଲନ୍ତୁ ଆଜି ଜାଣିବା, ଏତେ ବଡ଼ ସକ୍ସେସ୍ ମିଳିଲା ପରେ ମଧ୍ୟ କାହିଁକି ହାରିଗଲେ ହ୍ୟୁମାନ ସାଗର ତାଙ୍କ ଜୀବନ ବାଜିରେ। ହ୍ୟୁମାନ ସାଗର କଲେଜ ଜୀବନରୁ ସକ୍ସେସ୍ ପାଇ ତାପରେ ଏକ ସଙ୍ଗ ତାଙ୍କ ଜୀବନ ବଦଳେ। ତାପରେ ସେ ଓଡ଼ିଶାରେ ନିଜର ନାଁ ବନେଇ ଲୋକମାନେ ତାଙ୍କୁ ଭଲ ପାଇବା ପାଇଁ ଲାଗିଲେ। ହ୍ୟୁମାନ ସାଗର ଇମୋସନାଲ ସଙ୍ଗ କ'ଣ ପାଇଁ ବେଶୀ ବୋଲୁଥିଲେ, ଆପଣ ଜାଣିଛନ୍ତି? କଲେଜ ଟାଇମରେ ସେ ଗୋଟେ ଝିଅକୁ ଭଲ ପାଉଥିଲେ, କିନ୍ତୁ ହ୍ୟୁମାନ ସାଗର ଝିଅଠୁ ବେଶୀ ନିଜ ଗୀତକୁ ଭଲ ପାଉଥିଲେ। ଆଉ ସେ ଝିଅକୁ ହ୍ୟୁମାନ ସାଗରଙ୍କ ଗୀତ ପସନ୍ଦ ନଥିଲା। ଆଉ ସେ ଝିଅ ଚାହୁଁଥିଲେ କି ହ୍ୟୁମାନ ସାଗର ଗୀତ ଛାଡ଼ିକି ବଡ଼ ଡକ୍ଟର ହୁଅନ୍ତୁ। ହ୍ୟୁମାନ ସାଗର ନିଜ ଗୀତକୁ କେବେ ଛାଡ଼ି ପାରୁନଥିଲେ। କିଛି ଦିନ ଗଲା ପରେ, ତାପରେ ସେ ଝିଅ ତାଙ୍କୁ ଛାଡ଼ି ଚାଲିଗଲା, କାହିଁକି ନା ତାଙ୍କୁ ହ୍ୟୁମାନ ସାଗରଙ୍କର ଗୀତ ପସନ୍ଦ ନଥିଲା। ଆଉ ସେଇ ଦୁଃଖରେ ଗାଇଥିଲେ ହ୍ୟୁମାନ ସାଗର ତାଙ୍କର ଇମୋସନାଲର ଫାଷ୍ଟ ଗୀତ। ସେ ଗୀତ ବହୁତ ଭାଇରାଲ ହେଲା ଆଉ ଲୋକମାନେ ଶୁଣିଲେ ଆଉ ସେ ଗୀତକୁ ବହୁତ ପସନ୍ଦ କଲେ। ଗୀତରେ ମିଲିୟନ ମିଲିୟନ ଭ୍ୟୁ ଆସିଲା ଆଉ ଓଡ଼ିଶାରେ ହ୍ୟୁମାନ ସାଗରଙ୍କ ନାଁ ବହୁତ ଉପରକୁ ଗଲା ଆଉ ତାଙ୍କର ଗୀତ ସବୁଠୁ ବେଷ୍ଟ ହେଲା। ଆଉ ସେଇଠୁ ହେଇଗଲେ ହ୍ୟୁମାନ ସାଗର ଇମୋସନାଲ। କି ଦିନଠୁ ଭଲ ପାଇଲେ ଇମୋସନାଲ ଗୀତ ବୋଲିବା ଆଉ ଇମୋସନାଲ ଗୀତରେ ଫେମସ୍ ହବ। ଆଉ ହ୍ୟୁମାନ ସାଗରଙ୍କ ସ୍ୟାଡ୍ ସଙ୍ଗ ସବୁଠୁ ଟପ୍ରେ ରହିଲା ଆଉ ହ୍ୟୁମାନ ସାଗର ଓଡ଼ିଶାରେ ଇମୋସନାଲ କିଙ୍ଗ ଭାବେ ପରିଚିତ ହେଲେ। ଆଉ ଆପଣ ଜାଣିଛନ୍ତି, ହ୍ୟୁମାନ ସାଗର ତାଙ୍କ ଜୀବନରେ 2015ରୁ ଯେତେବେଳେ ଗୀତ ଗାଇବା ଷ୍ଟାର୍ଟ କରିଥିଲେ ଆଉ 2025 ପର୍ଯ୍ୟନ୍ତ କେତେଟା ଗୀତ ଗାଇଛନ୍ତି? 2015ରୁ 2020 ମଧ୍ୟରେ ଗାଇଥିଲେ ପାଞ୍ଚଟି ଗୀତ। ଏ ଗୀତ ସବୁ ଓଡ଼ିଶାରେ ହିଟ୍ ହେଇଥିଲା। 2015ରେ ଗାଇଥିଲେ ହ୍ୟୁମାନ ସାଗର ପାଞ୍ଚଟି ସଙ୍ଗ। 2016ରେ ହ୍ୟୁମାନ ସାଗର ଗାଇଥିଲେ ଆଠଟି ସଙ୍ଗ। ଆଉ 2016ରେ ମୋତେ ଭଲ ଲାଗେ ହ୍ୟୁମାନ ସାଗର ଏଇ ଗୀତ, ମନ ଖାଲି ତତେ ଖୋଜେ। ଆଉ 17 ଗୀତ ମୋତେ ଭଲ ଲାଗେ, ଏମିତି ଏଇ ସମୟ ବଦଳେଇ ଦେଲା ପରିଚୟ। ବଦଳି ଦେଲା ପରିଚୟ, ନିଜର ପ୍ରେମକୁ ନିଜେ। 2018ରେ ହ୍ୟୁମାନ ସାଗର ଗାଇଥିଲେ ମାତ୍ର ଦୁଇଟି ସଙ୍ଗ। 2019ରେ ହ୍ୟୁମାନ ସାଗର ଗାଇଥିଲେ ବି ଦୁଇଟି ସଙ୍ଗ। ଆଉ 2019ରେ ମୋତେ ସବୁଠୁ ଭଲ ଲାଗେ, କେମିତି ଭୁଲିବି ସେ ଭୁଲା ଦିନ। 2020ରେ ହ୍ୟୁମାନ ସାଗର ଗାଇଥିଲେ ଚାରିଟି ସଙ୍ଗ। ଆଉ 2022ରେ ହ୍ୟୁମାନ ସାଗର ଗାଇଥିଲେ ଦୁଇଟି ସଙ୍ଗ। ଆଉ 2023ରେ ବି ହ୍ୟୁମାନ ସାଗର ଗାଇଥିଲେ ଦୁଇଟି ସଙ୍ଗ। ଆଉ 2024ରେ ବି ହ୍ୟୁମାନ ସାଗର ଗାଇଥିଲେ ଦୁଇଟି ସଙ୍ଗ। ଆଉ 2025ରେ ନିଜ ସ୍ୱରରେ ଛଅଟି ଗୀତ ଗାଇ ଦିନ ପରେ ହ୍ୟୁମାନ ସାଗରଙ୍କର ମ୍ୟାରେଜ୍ ହେଲା। ସମସ୍ତେ ବହୁତ ଖୁସିରେ ଥିଲେ, ସବୁ କିଛି ବି ଠିକ୍ ଠାକ୍ ଥିଲା। ଆଉ କିଛି ଦିନ ପରେ ତାଙ୍କ ପରିବାରରେ ହସ ଖୁସି ଭରିଗଲା, କାହିଁକି ନା ତାଙ୍କର ଗୋଟେ ଝିଅଟି ଜନ୍ମ ନେଲା। କିନ୍ତୁ କିଛି ଦିନ ପରେ ସବୁକିଛି ହାତରୁ ଚାଲିଗଲା। ନିଜଠୁ ଅଧିକ ଭଲ ପାଉଥିବା ବାପା ତାଙ୍କୁ ଛାଡ଼ି ଚାଲିଗଲେ। ତାପରେ ସମୟ ସହିତ ସବୁକିଛି ଠିକ୍ ହେଇଗଲା, କିନ୍ତୁ କିଛି ଦିନ ପରେ ପୁଣି ଭଗବାନ ତାଙ୍କ ପରିବାରରୁ ତାଙ୍କ ଭାଇକି ଛଡ଼େଇ ନେଲେ। ପରିବାର ପୁରା ଖାଁ ଖାଁ ହେଇଗଲା ଆଉ ତାଙ୍କ ମା ପୁରା ଭାଙ୍ଗି ପଡ଼ିଥିଲା। ତାପରେ ମନକୁ ବୁଝାଇ ସବୁ ଠିକ୍ କରିଲେ। ତାପରେ କିଛି ଦିନ ଯାଇନି, ତାଙ୍କ ୱାଇଫ୍ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦେଲେ। ମିଡ଼ିଆ ବାଲା ଗଲେ, ହ୍ୟୁମାନ ସାଗରକୁ ବହୁତ କ୍ୱେଶ୍ଚିନ୍ କଲେ, ବହୁତ କିଛି ବି କହିଲେ। ଆଉ ଏଇ ଜିନିଷ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଆଉ ହ୍ୟୁମାନ ସାଗରଙ୍କ ନାଁରେ ଗୋଟେ ଦାଗ ଲାଗିଗଲା। ତଥାପି ହ୍ୟୁମାନ ସାଗର ଆ ଭିତରୁ ବାହାରିକି ତ ଦୁନିଆକୁ ଛାଡ଼ି ନଥିଲେ। ଗୀତ ଗାଇବା ପରେ ପୁଣି କିଛି ବଡ଼ ଦୁଃଖ ଆସିଗଲା ତାଙ୍କ ଜୀବନରେ କି ଯେଉଁ ଝିଅକୁ ସିଏ ନିଜଠୁ ଅଧିକ ଭଲ ପାଉଥିଲେ, ଯେଉଁ ଝିଅକୁ ସାରା ଜୀବନ ତାଙ୍କ ପାଖରେ ରଖିବା ପାଇଁ ଚାହୁଁଥିଲେ, ତାଙ୍କ ସ୍ତ୍ରୀ ତାଙ୍କ ଝିଅକୁ ତାଙ୍କଠୁ ଛଡ଼େଇ ନେଇଗଲା। ଆଉ ସ୍ତ୍ରୀ ଅଲଗା ରହିଲେ, ହ୍ୟୁମାନ ସାଗର ଅଲଗା। ଆଉ ତାଙ୍କ ମା ତାଙ୍କୁ ଦିନ ରାତି ଏକ କରିକି ବୁଝେଇଲେ, ପୁଣି ଷ୍ଟ୍ରଙ୍ଗ କରେଇଲେ, କିନ୍ତୁ ସିଏ ମନ ଭିତରୁ, ହୃଦୟରୁ, ଆତ୍ମାରୁ ସବୁ କିଛି ଭାଙ୍ଗି ପଡ଼ିଥିଲେ। ଚାହିଁଲେ ବି ସିଏ ଆଗ ପରି ଉପରକୁ ଆସିପାରୁନଥିଲେ। ଆଉ ଦିନେ ତାଙ୍କ ମାଙ୍କ କଥା ବହୁତ ମନେ ପଡ଼ିଲା ଆଉ ସେଇ ଟାଇମ୍ରେ ସେ ଗୋଟେ ଗୀତ ଗାଇଥିଲେ କି ମା, ତୋ ବିନା ମୁଁ ରହିପାରିବିନି। ମାଲୋ ଫେରି ତୋ ହାତ ଧରି ଚାଲିବି ପରା। ତ ଏଇ ଗୀତ ବହୁତ ପପୁଲାର ହେଇଥିଲା, ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ଆଉ ଏଇଟା ବି ମୋର ଫେଭରାଇଟ୍ ଗୀତ ଥିଲା, କାହିଁକିନା ସମସ୍ତେ ସମସ୍ତଙ୍କ ମାଆକୁ ଭଲ ପାଆନ୍ତି। କାହିଁକି ନା ଯେଉଁ ମଣିଷ ମନରୁ ଭାଙ୍ଗି ପଡ଼େ, ସେ କେବେ ହୃଦୟରୁ ଷ୍ଟ୍ରଙ୍ଗ ହେଇପାରେନି। ତାପରେ କିଛି ଦିନ ପରେ ହ୍ୟୁମାନ ସାଗର ନିଜ ମନକୁ ବୁଝେଇକି ଗୀତ ଗାଇଲେ। ତାପରେ ତାଙ୍କର ଗୋଟେ ଝିଅ ସହିତ ଭଲ ପାଇବା ହେଇଥିଲା। କିଛି ଦିନ ତାଙ୍କର ସବୁ ଠିକ୍ ଠାକ୍ ଥିଲା, ଗୀତ ସାଙ୍ଗ ହେଇ ଗୀତ ଗାଇବା, ସାଙ୍ଗ ହେଇ ବସିବା ଉଠିବା, ସବୁ କିଛି। 4-5 ମାସ ପରେ ସିଏ ହ୍ୟୁମାନ ସାଗରଠୁ ଅଲଗା ହେଇଗଲେ। ଏଥିରେ ଇମୋସନାଲ ଭରିକି ଥିଲା। ଆଉ ହ୍ୟୁମାନ ସାଗର ଯେତେବେଳେ ଷ୍ଟେଜକୁ ଯାଉଥିଲେ, ତାଙ୍କୁ କଥା କହିବା ପାଇଁ ବି କଷ୍ଟ ହେଉଥିଲା। ତଥାପି ସେ ଗୀତ ଗାଉଥିଲେ। ଆଉ କୁହାଯାଉଛି କି ହ୍ୟୁମାନ ସାଗର ଏହାକୁ ଚାହୁଁନଥିଲେ, କିନ୍ତୁ ତାଙ୍କ ମ୍ୟାନେଜର ମାନେ ବାଧ୍ୟ କରିକି ତାଙ୍କୁ କରଉଥିଲେ। ତ ଆଉ ଗୋଟେ ଦିନ ଏମିତି ନ୍ୟୁଜ୍ ଆସିଲା ଯାହା ଓଡ଼ିଶାକୁ ହଲେଇ ଦେଲା। ହ୍ୟୁମାନ ସାଗର ସୁସ୍ଥ ହେଇକି ଘରକୁ ଫେରି ଆସନ୍ତି। ତାଙ୍କ ମା ବି ସରକାରକୁ ଅନୁରୋଧ କରିଥିଲେ କି ଏୟାର ଲିଫ୍ଟରେ ଦିଲ୍ଲୀ ନିଆଯାଉ, କିନ୍ତୁ ମାତ୍ର 2 ଦିନ ଯାଇନି, ସେ ଦୁନିଆ ଛାଡ଼ି ଚାଲିଗଲେ। 17 ନଭେମ୍ବର 2025ରେ ହ୍ୟୁମାନ ସାଗର ଏ ଦୁନିଆ ଛାଡ଼ି ଆଉ ନିଜର ସ୍ୱର ସଙ୍ଗୀତ ଛାଡ଼ି ବହୁତ ଦୂର ଚାଲିଗଲେ। ଆଉ ତାଙ୍କର ଏକ ସ୍ୱର ଓଡ଼ିଶାରେ ସବୁଦିନ ପାଇଁ ଲୋପ ପାଇଗଲା। ଆଉ ଏଇ ଟାଇମ୍ରେ ସବୁଠୁ ଏକା ହେଇଯାଇଥିଲା ତାଙ୍କ ମା। ଆଉ ସେଇ ଟାଇମ୍ରେ ତାଙ୍କର ଯେଉଁ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲି ଯାଇଥିଲା, ବର୍ଷ ବର୍ଷ ଧରି ଦେଖିବା ପାଇଁ ଥରେ ଆସୁନଥିଲା, ଝିଅକୁ ବି ଦେଖା କରେଇ ଦେଉନଥିଲା, ଆଉ ମେଡ଼ିକାଲ ପଡ଼ିଲା ଟାଇମ୍ରେ ବି ସିଏ ଆସିନଥିଲେ, ଇଣ୍ଡିଆ ଆଗରେ ଆଉ ଏ ଦୁନିଆ ଆଗରେ ଦେଖେଇ ଦେଲେ କି ସେ ହ୍ୟୁମାନ ସାଗରକୁ କେତେ ଭଲ ପାଆନ୍ତି। ହ୍ୟୁମାନ ସାଗରଙ୍କ ଗୀତ ପଛରେ 60% ଗୀତ ତାଙ୍କ ୱାଇଫ୍ଙ୍କ ପାଇଁ ଅଛି, ଯାହା ସେ ଇମୋସନାଲରେ ଆଉ ନିଜ ହୃଦୟରୁ ନିଜ କଷ୍ଟକୁ ନେଇ ଗାଇଛନ୍ତି। ଆଉ ସବୁ ଗୀତରେ ତାଙ୍କର କିଛି ନା କିଛି ହୃଦୟର ଆତ୍ମାର ରହସ୍ୟ ଅଛି। ବି ରୁହନ୍ତୁ, ତାଙ୍କ ଆତ୍ମାକୁ ଖୁସି ମିଳୁ, ଶାନ୍ତି ମିଳୁ। ଆଉ ସେ ସବୁବେଳେ ଖୁସିରେ ରୁହନ୍ତୁ। ଯଦି ଷ୍ଟୋରିଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣଙ୍କ ପାଇଁ ଆଗକୁ ଗୋଟେ ନେକ୍ସଟ ଭିଡ଼ିଓ ଆସୁଛି, ବାହାନଗା ଟ୍ରେନ୍ ଦୁର୍ଘଟଣା।